ପଲିଥିନ ତଳର ଗାଁ, ପକ୍କା ଘର ପ୍ରହେଳିକା, ଥିଲା ବାଲାଙ୍କୁ ଘର, ନଥିଲା ବାଲାଙ୍କୁ ନାହିଁ। ଆଦିବାସୀ ଅଧ୍ୟୁଷିତ କରଞ୍ଜିଆ ବ୍ଲକ ଅନ୍ତର୍ଗତ ବାଟ ପଡ଼ୋଶା ପଞ୍ଚାୟତକୁ ଅବହେଳା। ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିନି ଘର, ଚାଳ ଛପର ଘରେ ବିତୁଛି ଅନେକଙ୍କ ଜୀବନ। ବର୍ଷା ହେଲେ ଝରୁଛି ପାଣି, ସୂର୍ଯ୍ୟ ଉଇଁଲେ ପଡ଼ୁଛି ଖରା। ଏଭଳି ଭଙ୍ଗା ତତରା ଘରେ ଅତି ଦୟନୀୟ ଭାବେ ଦିନ କାଟୁଛନ୍ତି ଏମାନେ। ଏହା ହେଉଛି ବନ୍ଧ ସାହି ଗାଁର ଦୃଶ୍ୟ। ଦୀର୍ଘ 22 ବର୍ଷ ହେବ ଭଙ୍ଗା ଟାଇଲ ଘରେ ପିଲାଛୁଆ ପରିବାର ସହ ଏମାନେ ରହିଆସୁଛନ୍ତି। ଦାରିଦ୍ରତା କାରଣରୁ ପେଟକୁ ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର, ଘର କିଭଳି କରିବେ, ତେଣୁ ଏଭଳି ଅବସ୍ଥାରେ ଏହି ଘର ଭିତରେ ଦିନ କାଟୁଛନ୍ତି ଏମାନେ। ଏମିତି ଅବସ୍ଥା, ହୀନସ୍ଥାରେ ରହୁଛୁ। ପାଣି ବନ୍ଧ ପୁରିଲେ ପାଣି ଘରକୁ ଢୁକି ଯାଉଛି, ପାଣିରେ ରହିଯାଉଛୁ। ସେଇଥିପାଇଁ ଅନୁରୋଧ କରୁଛି ସରକାରକୁ ଘର ପାଇଁ। ବିଡ଼ିଓ ସାର୍ ବି ଆସିଥିଲେ, ତାଙ୍କୁ ବି ଆମେ କହିଥିଲୁ ହଉ ଦେବା କରିଦେବା, ଏମିତି କହୁଛନ୍ତି। ସିରିଏଲ୍ ପହଞ୍ଚି ନାହିଁ କହୁଛନ୍ତି। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଲିଷ୍ଟ ବି ଅଛି, ମୋ ଶାଶୁଙ୍କର, ମୋ ସ୍ୱାମୀଙ୍କର, ଯଦି ସେସବୁ ଦିଅନ୍ତେ ତେବେ ଆମେ ଚିରୋପକୃତ ହୁଅନ୍ତୁ, ଖୁସି ହୁଅନ୍ତୁ, ଭଲ ଘରେ ଟିକେ ଶାଶ୍ୱଶୁର ବିଶେଷ ଜୀବନରେ ରୁହନ୍ତେ। କେବେ ମିଳିବ ହିତାଧିକାରୀଙ୍କୁ ଘର, କେବେ ବଦଳିବ ଗରିବଙ୍କ ଦୁଃଖ, ଗରିବଙ୍କ ସ୍ଥିତିରେ ସୁଧାର ପାଇଁ ମାଳମାଳ ଯୋଜନା ହେଉଛି, ମାତ୍ର କାହିଁକି ଗ୍ରାଉଣ୍ଡରେ ବଦଳୁନି ଚିତ୍ର? ଘର ପାଇଁ ବନ୍ଧ ସାହିର ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଗୁହାରୀ ଜଣାଇଛନ୍ତି, ମାତ୍ର ଗୁହାରୀ ଶୁଣିବାକୁ କେହି ନାହିଁ। ଏପରିକି ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସାତ ସ୍ୱପ୍ନ, ଚୁଆପାଣି ମେଣ୍ଟାଉଛି ଗ୍ରାମବାସୀଙ୍କ ଶୋଷ। ସହାୟତା କହିଲେ ରାସନ କାର୍ଡରେ କେବଳ ଚାଉଳ ମିଳୁଛି। ଆଉ ପାଲ ଟାଣି କରି ଆମେ ରହୁଛୁ, ଏତିକି ଦୀର୍ଘ ବର୍ଷ ହେଇଗଲା, ଆମେ ବୁଢ଼ାବୁଢ଼ୀ ହେଇଗଲୁ, ଏବେ ଆମେ ଚଢ଼ି ପାରତେ ନାହିଁ। କେମିତି ଆମେ ଚଢ଼ିମୁ? ଘର ନାହିଁ, ବୁଢ଼ାବୁଢ଼ୀ ନା ଘର କରିପାରମୁ? ହେବ ନାହିଁ, ଘର ଖଣ୍ଡେ ମୋତେ ମିଳୁ। ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ, ଯଦି ଆଙ୍କ ପାଇଁ ଯଦି ଘର କିଛି ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ଦି ବୁଢ଼ାବୁଢ଼ୀ ଟିକେ ଆରାମରେ ରୁହନ୍ତେ। ଆଉ ବାତ୍ୟାରେ ଅନେକଙ୍କ ଘର ମାଟିରେ ମିଶିଥିବା ବେଳେ ଆଜି ଯାଏଁ ଏମାନଙ୍କୁ ସହାୟତା ମିଳିନି। କେବଳ ପଲିଥିନ ଦେଇ କାମ ସାରିଦେଇଛନ୍ତି ଅଧିକାରୀ। ଆଜି ବି ପିଲା ଛୁଆ ଧରି ପଲିଥିନ ତଳେ ଅନେକଙ୍କ ଦିନ କଟୁଛି। କେବେ ମିଳିବ ହିତାଧିକାରୀଙ୍କୁ ସହାୟତା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।